ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ମୋ ସ୍ୱାମୀଙ୍କୁ ମୋ ଠାରୁ ଛଡ଼େଇ ନେଲା, ମୋ ସଂସାର ଭାଙ୍ଗିଦେଲା କହି କାନ୍ଦୁଛନ୍ତି। ମୁଁ ମଣିଷ ଚିହ୍ନିବାରେ ଭୁଲ କରିଦେଲି। ମୁଁ ନିଜ ହାତରେ ନିଜ ଭବିଷ୍ୟତ ନଷ୍ଟ କରିଦେଲି। ମିଠା ମିଠା କଥାକୁ ବିଶ୍ୱାସ କରି ସବୁ ସାରିଦେଲି। ଏମିତି କିଛି କହି ଆଜି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଶୁଖୁନାହିଁ ଅଭିନେତ୍ରୀ ବର୍ଷାଙ୍କ ଆଖିରୁ ଲୁହ। ଅଧା ରାସ୍ତାରୁ ହାତ ଛାଡ଼ିଦେଲେ ଅନୁଭବ ମହାନ୍ତି। ମାଙ୍କ କୋଳରେ ମୁଣ୍ଡ ରଖି ଭୋ ଭୋ ହେଇ ଆଜି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମା ଯେତେ ବୁଝେଇଲେ ବି ବୁଝୁନାହିଁ ବର୍ଷାଙ୍କ ମନ। ଆଖିରୁ ଶୁଖୁନାହିଁ ଲୁହ, କେବଳ କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି। ଯାହାଙ୍କୁ ଭଲ ପାଇ ବିବାହ କରିଥିଲେ, ସେ ଅଧା ରାସ୍ତାରେ ବର୍ଷାଙ୍କ ହାତ ଛାଡ଼ି ଆଉ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ଷା ଏକଦମ ଭାଙ୍ଗି ପଡ଼ିଛନ୍ତି। ଲୋକପ୍ରିୟ ଯୋଡ଼ି ଭାବେ ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆଉ ଏପଟେ ବର୍ଷା କାନ୍ଦି କାନ୍ଦି ଏମିତି ହୋଇଗଲେଣି। ମାଙ୍କ କୋଳରେ ଶୋଇ ଆଖିରେ ଲୁହ ଝରାଇ କହୁଛନ୍ତି, "ମୁଁ ଧୋକା ଖାଇଗଲି ରେ ମା, ମୁଁ ଧୋକା ଖାଇଗଲି। ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି।" ବିଶେଷ କରି ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କିଏ ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି କହୁଥିବା ବେଳେ ଆଉ କିଏ ଆସନ୍ତା ଏପ୍ରିଲ 1 ତାରିଖରେ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଜି ଉଭୟଙ୍କ ନିର୍ବନ୍ଧ ବୋଲି ମଧ୍ୟ କୁହାଯାଉଛି। ଯଦିଓ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି ଫ୍ୟାନ୍ସମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଛି। କେଉଁ ଦିନ ଓ କେଉଁଠାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସିନେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ଉଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଦୀର୍ଘ ବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଏମିତିକି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ଜାଗୃତିଙ୍କ ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହା ସହ କିଛି ଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ଏବେ ଉଭୟଙ୍କ ବିବାହକୁ ନେଇ ଅନେକ ଆଲୋଚନା ମଧ୍ୟ କରାଯାଉଛି। କାରଣ କେତେକ ବ୍ୟକ୍ତି ଆଜି ନିର୍ବନ୍ଧ ଓ ମାର୍ଚ୍ଚ 11ରେ ବାହାଘର ହେବ ବୋଲି କହୁଛନ୍ତି। ତେବେ ସେପଟେ ଲୋକେ କହୁଛନ୍ତି କି ଅନୁଭବ ଜାଗୃତିଙ୍କ ନିର୍ବନ୍ଧରେ ଭାଙ୍ଗି ପଡ଼ିଥିବେ ବର୍ଷା, ଆଉ କାନ୍ଦୁଥିବେ ବର୍ଷା ପ୍ରିୟଦର୍ଶିନୀ।